ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ। ଆଜିର ରାଶିଫଳ ସମ୍ପର୍କରେ ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା ପୂର୍ବରୁ, ଯେଉଁ ମାନସିକ ଭାର ଥିଲା, ତାହା ଆଜି କମ୍ ରହିବ। ପାରିବାରିକ ଜୀବନ ଆପଣଙ୍କର ହର୍ଷ ଉଲ୍ଲାସ ମଧ୍ୟରେ ଅତିବାହିତ କରିବେ। ସନ୍ତାନଙ୍କ ହେତୁକୁ କିଛି ଚିନ୍ତା ଥିଲେ, ପିଲାଙ୍କୁ ନେଇ କିଛି ଟେନସନ୍ ଥିଲେ, ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପଣା ଭୋଗ ବା ଆପଣ ବେଲପଣା କରନ୍ତୁ, ଭୋଗ କରନ୍ତୁ। ସେଥିରେ କିନ୍ତୁ ଗୁଡ଼ ଆପଣଙ୍କର ମିଶ୍ରିତ କରି, ଆପଣ ସେଥିରେ ସଫା ଚିନି ୟୁଜ୍ କରନ୍ତୁ ନାହିଁ, ଗୁଡ଼ ମିଶ୍ରିତ କରି ଗୁଡ଼ରେ ପଣା ପ୍ରସ୍ତୁତ କରି କଦଳୀ ଚକଟି, ବେଲ ଚକଟି ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରକୁ ନେଇ ଆଜି ଦିନରେ ଅବସର ସମୟ ମିଳିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ହେବ। ଆଜି ଦିନରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇଥିଲେ ତାହା ଫେରସ୍ତ ପାଇବେ। ଉପହାର ସୂତ୍ରରୁ କୌଣସି ମିତ୍ର, ବନ୍ଧୁ ବା ମାଆଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି କଳହ ଥିଲେ ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପ୍ରଣାମ କରନ୍ତୁ। କ୍ଷୀରରେ, କଞ୍ଚା କ୍ଷୀରରେ ଆପଣ କଦଳୀ ଚକଟି ଏବଂ ସେଥିରେ ମିଶ୍ରି ମିଶାଇ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ମିଥୁନ ରାଶି, ବିଭିନ୍ନ ସୂତ୍ରରୁ ଆୟର ଆପଣଙ୍କର ଅଭିବୃଦ୍ଧି ଘଟିବ। ଯେକୌଣସି କାର୍ଯ୍ୟର ପ୍ରାରମ୍ଭକୁ ବା ଅୟମ ଆରମ୍ଭକୁ ଆଜି ଦିନରେ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି କାର୍ଯ୍ୟ ଅଧାଧୁରା କରିଥିଲେ ତାକୁ ସାରିବା ପାଇଁ ପ୍ରୟାସ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ ଏବଂ ବିଶେଷ କରି ଆପଣ ଗୋଟିଏ ତମ୍ବା ଢାଳରେ ଆପଣ କିଛି ଚନ୍ଦନ, ସୁବାସିତ ଚନ୍ଦନ, ଶ୍ୱେତ ଚନ୍ଦନକୁ ଘରି ସେଥିରେ ମିଶାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି, ଆଜି ମାନସିକ ଶାନ୍ତି ଆପଣ ଲାଭ କରିବେ। ପୂର୍ବରୁ କିଛି ମନ ଅଶାନ୍ତ ଥିଲେ, ବ୍ୟଗ୍ର ଥିଲେ, ତାହା ଦୂରୀଭୂତ ହେବ, ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ଆଜି ଦିନରେ ଟିକିଏ କର୍ମ ତତ୍ପରତା ଆପଣଙ୍କର ବଢ଼ିଯିବ। ବିଶେଷ କରି ମହିଳାମାନଙ୍କ ପାଇଁ ଦିନଟି ଅତି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ ହେବ। କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ବା ନୂତନ ବନ୍ଧୁଙ୍କ ସହିତ ପରିଚୟ ଆଜି ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବେଲରେ ଛେନା ପକାଇ, ଛେନା ଏବଂ ବେଲକୁ ଆପଣ ଭଲ ଭାବରେ କଦଳୀ ଚକଟି ପଣା କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ନିରୋଗୀ ପାଇଁ ପ୍ରାର୍ଥନା କରନ୍ତୁ, ମନ ପ୍ରସନ୍ନତା ପାଇଁ ପ୍ରାର୍ଥନା କରନ୍ତୁ, କନଫିଡେନ୍ସ ଲେବୁଲ ବଢ଼ିବା ପାଇଁ, ଆତ୍ମବିଶ୍ୱାସ ବଢ଼ିବା ପାଇଁ ପ୍ରାର୍ଥନା କରନ୍ତୁ, ନିରୋଗୀ ହେବା ପାଇଁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି, ଆୟର ସୂତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ବ୍ୟବସାୟିକ ଉନ୍ନତି ହେବ। କୌଣସି ସୋସିଆଲ କାର୍ଯ୍ୟ କରି ଆପଣ ଆଜି ଦିନରେ ଆତ୍ମତୃପ୍ତି ଅନୁଭବ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ କିଛି ନୂତନ କାର୍ଯ୍ୟକୁ ଗ୍ରହଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ, ସାଂସାରିକ ଜୀବନ ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ନିଜ ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଆଜି ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଏକ ତମ୍ବା ଢାଳରେ ଆପଣ ପୂର୍ବରୁ ଯେଉଁ ବେଲପଣା ଏବଂ କଦଳୀକୁ ଆପଣ ଚକଟି ରଖିଛନ୍ତି, ମିଶ୍ରି ବା ଆପଣଙ୍କର ମିଷ୍ଟାନ୍ନ ପକାଇ ବା ଗୁଡ଼ ପକାଇ ଆପଣ ଭଲ ଭାବରେ ପଣା କରିଛନ୍ତି, ସେ ପଣାକୁ ଗୋଟିଏ ତମ୍ବା ଢାଳରେ ଆପଣ ଭରି ଭଗବାନ ସୂର୍ଯ୍ୟଙ୍କୁ ଉଦ୍ଦେଶ୍ୟରେ ଆପଣ ସେଇ ପଣାକୁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ଗୋଟିଏ ଲାଲ ମନ୍ଦାର ଫୁଲ ପଣା ଦେଇସାରିବା ପରେ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ଆଗାମୀ
ନବବର୍ଷ ଭଲରେ ବିତିବ ଏବଂ ଆପଣ ସ୍ୱାସ୍ଥ୍ୟବାନ ନିରୋଗୀ ହେବେ, ମନ ଆପଣଙ୍କ ପ୍ରସନ୍ନ ରହିବ। କନ୍ୟା ରାଶି, ପୂର୍ବରୁ କିଛି ମାନସିକ ଦୁଶ୍ଚିନ୍ତା ଥିଲେ ତାହା ଆଜି ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସ ପ୍ରଦାନ କରିବ। କୌଣସି ଦ୍ରବ୍ୟ ହଜିଯାଇଥିଲେ ବା ତାକୁ ହଜାଇଥିଲେ ତାର ସନ୍ଧାନ ପାଇବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭରଙ୍ଗ ସବୁଜ, କମଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ବ୍ୟବହାର କରନ୍ତୁ। ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣିପାତ କରନ୍ତୁ, ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଜି ଦିନରେ ଆପଣ କିଛି ଗୋଟିଏ ତମ୍ବା ଢାଳରେ କିଛି ମିଶ୍ରିତ ଜଳରେ ମିଶ୍ରିକୁ ଭଲ ଭାବରେ ମିଳାଇ ଦେଇ ମିଶ୍ରିତ ଜଳ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଧର୍ମପ୍ରାଣ ହେବେ, ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ, ଦେବାଳୟ ଆଦି ସ୍ଥାନକୁ ଆପଣ ଗମନ କରିବେ, ଭଗବାନଙ୍କୁ ପ୍ରଣିପାତ କରି ମାନସିକ ଶାନ୍ତି ପାଇବେ। ତୁଳା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଦିନରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ। ଆପଣଙ୍କ ରାଶି ପାଇଁ ଏକାଦଶ ସ୍ଥାନର ଅଧିପତି ହେଉଛନ୍ତି ରବି, ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ କିଛି ପଣା ଆପଣ ସେଥିରେ ଆପଣଙ୍କର କଦଳୀ, ଆପଣଙ୍କର ବେଲ ଏବଂ କିଛି ବୁନ୍ଦି ଆକୁ ଭଲ ଭାବରେ ଚକଟି ପଣା କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଯଦି ପାରିବେ ଛୋଟ ପିଲାମାନଙ୍କୁ ସେଇ ପ୍ରସାଦ ପଣାକୁ ଆପଣ ଖାଇବାକୁ ଦିଅନ୍ତୁ ବା ପିଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଦିନଟି ଆପଣଙ୍କର ଭଲରେ ବିତିବ। ବିଛାରାଶିରେ ବ୍ୟକ୍ତିଙ୍କର ପୂର୍ବରୁ ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଦିନଟି ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ପରିବାର ଲୋକଙ୍କ ଗହଳରେ, ପରିବାର ସଦସ୍ୟଙ୍କ ଗହଳରେ ଦିନଟି ସୁଖରେ ବା ଭଲରେ ବିତିବ। ଦିନ ଭଲ ଯାଉଥିବାରୁ ମନ ପ୍ରସନ୍ନ ରହିବ ଏବଂ ଅପରାହ୍ନ ସମୟରେ ଦୂରଯାତ୍ରା, କୌଣସି ସପିଂ ବା ବନ୍ଧୁଙ୍କ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପଣା ଭୋଗ କରନ୍ତୁ। ଏହା ସହିତ ଆପଣଙ୍କ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ମଙ୍ଗଳଙ୍କ ଆରାଧ୍ୟ ଭଗବାନ ମହାବୀରଙ୍କୁ, ହନୁମାନଙ୍କୁ ଆଜି ପ୍ରଣିପାତ କରନ୍ତୁ। ତାଙ୍କ ନିକଟରେ ମଧ୍ୟ ଆପଣ କିଛି ପଣା ନୈବେଦ୍ୟ ସୂତ୍ରରେ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଧନୁରାଶି, ଧନୁରାଶିରେ ବ୍ୟକ୍ତିବିଶେଷ ଧାର୍ମିକ ମନା ହେବେ। ଧର୍ମପରାୟଣ ହୋଇ ବା ଧାର୍ମିକ ପରାୟଣ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପ୍ରାତଃ ସମୟରେ ଦେବଦର୍ଶନ ସହିତ ଭଗବାନଙ୍କ ପୂଜା ଆରାଧନାରେ ଆପଣ ନିମଗ୍ନ ରହିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶିକୁ ଫେରସ୍ତ ପାଇବେ। କୌଣସି ନୂତନ ଭୂମି, ଜମି ବା ଗୃହ ନିର୍ମାଣ ବା କ୍ରୟର ବିଚାର ମନକୁ ଆପଣଙ୍କର ଆସିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବାରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନର ଅଧିପତି, ଭାଗ୍ୟର ଅଭିବୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଏବଂ ଯଦି ପାରିବେ ତାହେଲେ ତମ୍ବା ଢାଳରେ ଆପଣ ପଣାକୁ ଭରି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ପଣାକୁ ଆପଣ ଅର୍ଘ୍ୟ ହିସାବରେ ପ୍ରଦାନ କରନ୍ତୁ। ଏବଂ ଏହା ସହିତ ପଣାରେ ନିଶ୍ଚୟ ଗୁଡ଼ ମିଶ୍ରିତ ପଣାକୁ, ବେଲ, କ୍ଷୀର, ଗୁଡ଼, ଛେନାକୁ ଭଲ ଭାବରେ ମିଶ୍ରିତ କରି ଆପଣ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମକର ରାଶିରେ ବ୍ୟକ୍ତିବିଶେଷ ସାମାଜିକ କାର୍ଯ୍ୟ ପ୍ରତି ଆଗଭର ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସ୍ପଷ୍ଟ କଥା କହି ବା ଅପ୍ରିୟ ସତ୍ୟ କଥା କହି ବେଳେବେଳେ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ଆଜି ଆପଣ ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆଗ୍ରହ କରିବେ। ପ୍ରାତଃ ସମୟରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ ତଥା ବୃନ୍ଦାବତୀ ମୂଳରେ ଆପଣଙ୍କୁ ପ୍ରଣାମ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ରହିଥିବାରୁ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହୋଇପାରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ
ପଢ଼ାପଢ଼ିରେ ମନୋଯୋଗ କରିବେ ଏବଂ ଭଲ ପଢ଼ାପଢ଼ି ମଧ୍ୟ କରିବେ। ହନୁମାନଙ୍କ ନିକଟରେ ଆପଣ ପଣା ଭୋଗ କରି ଅର୍ପିତ କରନ୍ତୁ ବା ଅର୍ପଣ କରନ୍ତୁ, ତାକୁ ପ୍ରସାଦ ରୂପରେ ପାଆନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଏହା ସହିତ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ପଣା ଭୋଗ କରନ୍ତୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଜୀବନରେ ତାହା ଦୂରୀଭୂତ ହେବ। ଶୁଭରଙ୍ଗ ହିସାବରେ ଆପଣ ଆଜି ଦିନରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପରିବାରର ଭାଇ ଭଉଣୀଙ୍କ ସହିତ ମନ ନେଇ ଆପଣ ଚଳିବେ। ପୂର୍ବରୁ ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଦୃଢ଼ୀଭୂତ ହେବ। ଆଜି ଦିନରେ ହଜିଯାଇଥିବା କୌଣସି ଦ୍ରବ୍ୟର ଆପଣ ସନ୍ଧାନ ପାଇବେ। ଆପଣଙ୍କ ମନରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଭାବନା ଜାଗ୍ରତ ହେବ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କ ରାଶିଠାରୁ ସପ୍ତମେଷ ହେଉଛନ୍ତି ରବି। ତେଣୁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆଜି ଜଳରାଶି ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 6 ଏବଂ 8 ଏବଂ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମୀନରାଶିର ବ୍ୟକ୍ତିବିଶେଷ ମନରେ ଦୟାଭାବ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଦିନଟିରେ ଦୟାଳୁ ହେବେ, ଆଧ୍ୟାତ୍ମିକ ମନା ହେବେ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପ୍ରାତଃ ସମୟରେ ବା ସକାଳେ ଆପଣ କୌଣସି ମନ୍ଦିର କିମ୍ବା କୌଣସି ଧର୍ମାନୁଷ୍ଠାନ ସହିତ ଜଡ଼ିତ ହେବେ ବା ଦେବତାଙ୍କୁ ଦର୍ଶନ କରି ଆତ୍ମକୃପା ବା ଆତ୍ମତୃପ୍ତି ଲାଭ କରିବେ। ଆଜି ଦିନରେ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ପୂର୍ବରୁ କୌଣସି ଶୁଭ ସମ୍ବାଦ ଅଟକି ରହିଥିଲେ ବା ଶୁଭ ସମ୍ବାଦର ଆଶା କରିଥିଲେ, ଆଜି ଦିନରେ କିଛି ନା କିଛି ଶୁଭ ସମ୍ବାଦ ଆପଣ ପାଇବେ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହଳଦୀ ରଙ୍ଗ ବହୁତ ଭଲ, ତେଣୁ ହଳଦିଆ ରଙ୍ଗର ବସ୍ତ୍ର, କମଳା ରଙ୍ଗର ବସ୍ତ୍ର, ଲାଲ ବା ଖଇର ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସଂଖ୍ୟା ହିସାବରେ 3 ଏବଂ 5କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ଅଡ଼ିଓ ଭଏସ୍ SMSରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଅଡ଼ିଓ SMSଟି କିଏ ପଠାଇଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି। ହ୍ୟାଲୋ ସାର୍, ନମସ୍କାର, ମୋ ନାଁ ବାସନ୍ତୀ, ମୁଁ ଅନୁଗୁଳରୁ କହୁଥିଲି। ମୋ ଝିଅ ନାଁ ବୈଷ୍ଣବୀ ପ୍ରିୟଦର୍ଶନୀ, 23/1/1999 ତା'ର ଜନ୍ମ। ଟାଇମ୍ ହେଉଛି 3:20 ଅପରାହ୍ନ। ତାର କିଛି ଜାଣିବା ପାଇଁ ଚାହୁଁଛି ବାହାଘର ଆଉ ଚାକିରି ବିଷୟରେ। ସେ BSc ପଢ଼ୁଛି ଆଉ NM ଟ୍ରେନିଂ ନେଇଛି, କ'ଣ କିଛି ହେଇପାରିବ ଜଣେଇବେ ଆଉ। ନିଶ୍ଚୟ, ଆପଣ ଆପଣଙ୍କ ଝିଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଅନୁଯାୟୀ ଝିଅଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4 ଏବଂ ମିଥୁନ ଲଗ୍ନ। ଜନ୍ମ ସମୟ ବେଳକୁ ଝିଅଙ୍କର ବୃହସ୍ପତି ମହାଦଶା ଅବଶେଷ ବା ବଳକା ଥିଲେ। ବୃହସ୍ପତି ପରେ ଶନି, ବର୍ତ୍ତମାନ ଜାତକରେ ଶନି ମଧ୍ୟ 2021 ଡିସେମ୍ବର ମାସରେ ସରିଯାଇଛନ୍ତି। 2021 ଡିସେମ୍ବର ମାସ 7 ଠାରୁ ବୁଧ ମହାଦଶା ନେକ୍ସଟ 17 ଇୟର୍ସ ଅର୍ଥାତ୍ 7/12/2038 2038 ପର୍ଯ୍ୟନ୍ତ ଆପଣଙ୍କର ବୁଦ୍ଧଙ୍କର ଦଶା ଚାଲିଛି। ବୁଦ୍ଧ ମହାଦଶାରେ ବର୍ତ୍ତମାନ ଅନ୍ତଦଶା ପ୍ରକାରରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର 4/5/2024 ଆପଣଙ୍କର ବୁଦ୍ଧରେ କେତୁ, ଏହି ସ୍ଥିତି ଆପଣଙ୍କ ଜାତକରେ, ଝିଅଙ୍କ ଜାତକରେ ଦେଖାଦେବେ। ତେବେ ପ୍ରଶ୍ନ ହେଉଛି ଯେ ଝିଅ ତ ଆପଣଙ୍କର ନର୍ସିଂ କରିଛି, ଭଲ ଲାଇନ୍ରେ ଯାଇଛି, କୌଣସି ଅସୁବିଧା ନାହିଁ। ତେବେ ଜାତକରେ ତା'ର କର୍ମଯୋଗ ଯଦି ଦେଖିବା ତାହେଲେ କର୍ମଯୋଗ ଜାତକରେ ମଧ୍ୟ ଭଲ ରହିଛି। ଆଇଦର ପିଲା କର୍ମ ପାଇସାରିଥିବ, ଯଦି କର୍ମ କରିନାହିଁ ତାହେଲେ ସୁନିଶ୍ଚିତ ମୁଁ କହିବି ଝିଅ ଏ ବର୍ଷ ଅର୍ଥାତ୍ ଏଇ 2024 ଆପଣଙ୍କ ଜୁନ୍ ଏଣ୍ଡିଂ ବା ଜୁଲାଇ ଖୁବ୍ ଶୀଘ୍ର ଆପଣଙ୍କର କର୍ମପ୍ରାପ୍ତି କରିବ ବା କରୁଛି କର୍ମ, ସେଥିରେ କିଛି ପଦୋନ୍ନତି, ପ୍ରମୋସନ୍ ବା କିଛି ତା'ର ସାଲାରୀ ଇନକ୍ରିମେଣ୍ଟ ହେଇ ନଭେମ୍ବର ମଧ୍ୟରେ ବା ଡିସେମ୍ବର ମଧ୍ୟରେ ଶୁଭ ପରିବର୍ତ୍ତନ ଘଟିବ। ବିବାହ ସମ୍ପର୍କିତ ଯେଉଁ ପ୍ରଶ୍ନ ରହିଛି, ବିବାହ କଥା ଯଦି ଆମେ ଦେଖିବା ତାହେଲେ ଝିଅ ଜାତକରେ ଯେଉଁ ଗ୍ରହଙ୍କ ସ୍ଥିତି ଦେଖୁଛି, ଝିଅର ବିବାହ ତା'ର ସୁନିଶ୍ଚିତ ଏଇ ବର୍ଷ ଅର୍ଥାତ୍ 2024 ନଭେମ୍ବର ମାସ 21 ଠାରୁ, 21 ନଭେମ୍ବର 2024 ଏ ବର୍ଷ ଠାରୁ, ନଭେମ୍ବର ମାସର 21 ଠାରୁ 27/5/2025 ପୂର୍ବରୁ, 27 ମଇ 2025 ପୂର୍ବରୁ ସୁନିଶ୍ଚିତ ଭାବରେ ଘର ଠାରୁ ଉତ୍ତର ଦିଗ
ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ସୁନିଶ୍ଚିତ ସ୍ଥିରୀକୃତ ହେବ। ଓଭରଅଲ୍ ବୈବାହିକ ଜୀବନ ତାର ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ହୁଏତ ଜାତକରେ ଯେଉଁ ଗ୍ରହ ସଂଯୋଗ ରହିଛି ଆପଣଙ୍କ ଚିହ୍ନାଜଣା ଭିତରେ ଜାଣିଥିବା ଶୁଣିଥିବା କିଛି ପ୍ରସ୍ତାବରେ ବିବାହ ସ୍ଥିର ହୋଇପାରେ ବା ପିଲା କାହାକୁ ଲାଇକ୍ କରି ମଧ୍ୟ ବିବାହ କରିପାରେ। ଓଭରଅଲ୍ ବୈବାହିକ ଜୀବନ ଭଲ ରହିଛି, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କିଛି ସମସ୍ୟା ରହୁଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗ୍ରହୀ, ତେବେ ଆପଣ ମଧ୍ୟ ହ୍ୱାଟ୍ସଅପ୍ ଭଏସ୍ ଅଡ଼ିଓ SMS ଦ୍ୱାରା ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ଦେଇପାରିବେ, ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ପେନ୍ ପେପର ଉଠାନ୍ତୁ, ଯେଉଁ ସ୍କ୍ରିନ୍ରେ ଯେଉଁ ଆପଣ ନମ୍ବର ଦେଇଛି ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS କରନ୍ତୁ, ଜନ୍ମ ତାରିଖ ସମୟ ପ୍ରଦାନ କରନ୍ତୁ। ନିଶ୍ଚୟ ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମକୁ ଦେଖନ୍ତୁ, କେଉଁ ଦିନ ନା କେଉଁ ଦିନ ଆପଣଙ୍କ ସମସ୍ୟାର ସମାଧାନ ନେଇ ମୁଁ ଆସିବି ଏବଂ ସମସ୍ୟାର ସମାଧାନ କରିବି। ରେଗୁଲାର କାର୍ଯ୍ୟକ୍ରମ ଦେଖନ୍ତୁ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ କହୁଛନ୍ତି, ସାର୍ ଆମର ଅଡ଼ିଓ SMS ଆପଣ ପଢ଼ୁନାହାନ୍ତି। ଆପଣ ରେଗୁଲାର କାର୍ଯ୍ୟକ୍ରମ ଦେଖନ୍ତୁ, ପ୍ରତ୍ୟେକ ଅଡ଼ିଓ SMSକୁ ଆମେ ପଢ଼ିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚୟ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ଆପଣ ପାଇପାରିବେ।